ପିଲାମାନେ ଆଜି ଆମେ ଣଣ୍ଟଣ୍ଟ ଣଣ୍ଠଣ୍ଠ ଣଣ୍ଡଣ୍ଡ ଆଉ ଣଣ୍ଡଣ୍ଡ ଯୁକ୍ତାକ୍ଷର ଶିଖିବା। ମୂର୍ଧେଣ ଯୁକ୍ତ ଟ ସମାନ ଣଣ୍ଟ। ମୂର୍ଧେଣ ଯୁକ୍ତ ଠ ସମାନ ଣଣ୍ଠ। ମୂର୍ଧେଣ ଯୁକ୍ତ ଡ ସମାନ ଣଣ୍ଡ। ମୂର୍ଧେଣ ଯୁକ୍ତ ଢ ସମାନ ଣଣ୍ଢ। ଘ ଣଣ୍ଟଣ୍ଟର ଆକାରେ ଣ୍ଟା ଘଣ୍ଟା। କର ଆକାରେ କା ଣଣ୍ଟଣ୍ଟର ହସେକାରେ ଣ୍ଟି କାଣ୍ଟି। କ ଣଣ୍ଟଣ୍ଟ କ କଣ୍ଟକ। ଝର ହସୁକାରେ ଝୁ ଣଣ୍ଟଣ୍ଟର ହସେକାରେ ଣ୍ଟି ଆ ଝୁଣ୍ଟିଆ। କ ଣଣ୍ଠଣ୍ଠ କଣ୍ଠ। ଗ ଣଣ୍ଠଣ୍ଠର ହସେକାରେ ଣ୍ଠି ଗଣ୍ଠି। ଆ ଣଣ୍ଠଣ୍ଠର ହସୁକାରେ ଣ୍ଠୁ ଆଣ୍ଠୁ। କର ହସୁକାରେ କୁ ଣଣ୍ଠଣ୍ଠର ହସେକାରେ ଣ୍ଠି ତ କୁଣ୍ଠିତ। ମର ହସୁକାରେ ମୁ ଣଣ୍ଡଣ୍ଡ ମୁଣ୍ଡ। ଭ ଣଣ୍ଡଣ୍ଡର ଆକାରେ ଣ୍ଡା ଭଣ୍ଡା। ଚର ଆକାରେ ଚା ଣଣ୍ଡଣ୍ଡର ଆକାରେ ଣ୍ଡା ଳ ଚାଣ୍ଡାଳ। ଗ ଣଣ୍ଡଣ୍ଡର ଦୀର୍ଘକାରେ ଣ୍ଡୁ ମୁଦ୍ମେଷ ଗଣ୍ଡୁଷ। ତାଲବେଶର ହସୁକାରେ ସୁ ଣଣ୍ଢଣ୍ଢ ଶୁଣ୍ଢ। ମର ଏକାରେ ମେ ଣଣ୍ଢଣ୍ଢର ଆକାରେ ଣ୍ଢା ମେଣ୍ଢା। ମୁଦ୍ମେଷ ଣଣ୍ଢଣ୍ଢ ଷଣ୍ଢ।